ଧନ ଦେଖୁଛ କେତେ ବଢିଆ ବଢିଆ ଆଲୁଅ ସବୁ ଭାଇ ନମସ୍କାର ହଉ ଲିଟିଲେ ଆଉ କ'ଣ ଦେଖିବ ହଁ ହଉଛି ବଢିଆ ହଉଛି ବଢିଆ ଏପଟେ ଯେଉଁଟା ଚର୍କି ଟାଇପ୍ର ବୁଲନ୍ତି ସିଏ ପଡ଼ିଛି ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସନ୍ଧ୍ୟା କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଧୁମ୍ଧାମ୍ରେ ଚାଲିଛି ଯିବା ମାଆଙ୍କୁ ଦର୍ଶନ କରିବା ଆଉ ଘର ପାଖରେ ଯେହେତୁ ପର୍ଯ୍ୟାୟ କ୍ରମରେ ଯିବା ଆଉ ଏଇକ୍ଷଣା ଭସାଣୀ ଯାତ୍ରା ଯାକେ ଆପଣ କିଛି କିଛି ଭିଡ଼ିଓ ଦେଖିବାକୁ ପାଇବେ ଏଇ ବାହାର ବାହାର ହଉ କୁଆଡ଼େ ସବୁ ବାହାରିଲଣି ଶୀତ କଲାଣି ନା କି କୁଆଡ଼େ ଯିବ ଯିବା ଶୀତ କଲାଣି କ'ଣ କରିବା ମୁଁ ତ ଥରିଲିଣି ଯାହା ହଉ ସାଙ୍ଗମାନେ ଆମେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଗଲେ ଆମ ଘର ପାଖରୁ 7-8 କିଲୋମିଟର ମାତ୍ର ଆଉ ଆଲୋକରେ ସଜ୍ଜିତ ହୋଇଛି କେନ୍ଦ୍ରାପଡ଼ା ପ୍ରଥମେ ପ୍ରଭୁଙ୍କର ନବଗୁଞ୍ଜର ବେଶକୁ ଦର୍ଶନ କରିବା ଖେଳିବ ଡେଇଁବ ଯାହା ହଉ ଉତ୍ସବ ମୁଖର ଆମର ଏଇ କେନ୍ଦ୍ରାପଡ଼ା ବହୁ ବର୍ଷ ଧରି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଆସୁଛି ବଜାରରେ ଶହଶହ ପୁଲିସ ଭାଇମାନେ ମୁତୟନ ହୋଇଛନ୍ତି ସୁରକ୍ଷା ଦୃଷ୍ଟିରୁ ଆଉ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି ଆଉ ସୁନ୍ଦର ଆଲୋକରେ ଦେଖନ୍ତୁ କେମିତି ସଜ୍ଜିତ ହୋଇଛି ଆମେ ଏବେ ଯିବା ଶ୍ରୀ ଶିବସେନା କ୍ଲବ୍ ଏଇଟା ହେଉଛି ଲକ୍ ଛକ ତାଙ୍କର ଧୁମ୍ଧାମ୍ରେ ମଧ୍ୟ ଏଠାରେ ପୂଜା ଚାଲେ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ସର୍ପ ଉପରେ ଭଗବାନ ଶୟନ କରିଛନ୍ତି ମା ପାଦ ଘଷି ଦେଉଛନ୍ତି ଯାହା ହଉ ଆମର କର୍ମୀ ଭାଇମାନେ ଭୋଗ ବାଣ୍ଟୁଛନ୍ତି ନା କି ଏପଟେ ଝିଅକୁ ଦିଅ ଖାଇଲ ଯାହା ହଉ ସାଙ୍ଗମାନେ ଆମେ ଶିବସେନା କ୍ଲବ ତରଫରୁ ହୋଇଥିବା ମୂର୍ତ୍ତିଙ୍କୁ ଦେଖିଲେ ଏବେ ଆଗକୁ ଯିବା ଭଲ ସବୁ ବୁଲା ହେଉଛି କେତେଟା ମେଢ ବୁଲିଲଣି ଅଧା ମେଢ ବୁଲି ସାରିଲଣି ଏ ଯେଉଁ ଛତା ଲାଇଟ୍ ଗୁଡ଼ା ବଢ଼ିଆ ଦେଖାହେଉଛି ଆମେ ଏବେ ଶିବସେନା କ୍ଲବ ପାଖରୁ ଆସି କାକଟ ମଙ୍ଗଳା କ୍ଲବ ପାଖରେ ସାଙ୍ଗମାନେ ପହଞ୍ଚିଗଲେ କେନ୍ଦ୍ରାପଡ଼ା ଟାଉନରେ ପ୍ରାୟତଃ ବେଶୀ ବଡ଼ ବଡ଼ ଧରଣର ତୋରଣ ହୁଏ ନାହିଁ କାରଣ ଟିକେ ଜାଗାର ଅଭାବ ଥାଏ ସେପଟେ ଦୂରିଆ ଛକରେ ପ୍ରାୟତଃ ତୋରଣ ଗୁଡ଼ିକ ହୁଏ ଚାଟ ଭାଇମାନେ ପକେଇଛ ଏ ଭୂତ ଦେଖିବ ଚାଲ ରାକ୍ଷସ ରାକ୍ଷସ ଏ ଦେଖ ଧନ ଡାହାଣି ଡାହାଣି ଏ ପିଚା ଶୁଣି ଦେଖିଲ ଏ କେମିତି ହଉଛି ବବଉଛି ଏଠି ମାଆଙ୍କର ପୁରୁଣା ମନ୍ଦିରଟିଏ ରହିଛି ମନ୍ଦିର କାର୍ଯ୍ୟ ଏବେ ଚାଲିଛି ଏଠାରେ ମାଆଙ୍କର ଯେଉଁ ମୁକୁଟ ରହିଛି ହାର ରହିଛି ସେ ଉପରେ ତିଆରି ହେଇଛି ରୂପାର ହାର ରୂପାର ମୁକୁଟ ଯାହା ହଉ କେନ୍ଦ୍ରାପଡ଼ା ତାର ପରମ୍ପରାକୁ ବଜାୟ ରଖିଛି ସବୁ ରୂପା ଆଉ ଗୋଟିଏ ସୁନା ଖାଲି ହଁ ସିଏ ତାର ଭୂତ ସତରେ ବା ରାକ୍ଷସ ଭୂତ ପାଖ ମଜା ଲାଗୁଛି ହଁ ଆଚ୍ଛା କରେଣ୍ଟ ମାରିବ ଭଲ କରେଣ୍ଟରେ ହେଇଛି ମିଛ ମିଛିକା ଭୂତ ଛୁଆ ଭୂତ ଦେଖିବେ ଆଉ ପିଲାମାନେ ଆସି ଏଇଆକୁ ହିଁ ଦେଖୁଛନ୍ତି ମଜା ନେଉଛନ୍ତି ଆଉ ସେପଟେ ମୀନା ବଜାର ହରିକା ପଡ଼ିଛି ଆସ ପଳେଇ ଆସ ସେ କାମୁଡ଼ି ପକେଇବ
ଚାଲ ଯିବା ଚାଲ ଇଲେକ୍ଟ୍ରିକ ଭୂତ ତା କଣ କହନ୍ତି ଇଲେକ୍ଟ୍ରିକ ଭୂତ ହେଲା ହଁ ସିଏ କାମୁଡ଼ିବନି ସେ ଲାଇନ୍ ଚାଲିବ ଲାଇନ୍ ପଳେଇଲେ ସେ ଆଉ ବୋବେଇ ପାରିବ ଜୋର କଣ ରାତିରେ ଚଳିଲେ ହବ ଏ ବର୍ତ୍ତମାନ ବଜାର ଭିଡ଼ ରହୁଛି ଲୋକ ସମସ୍ତେ ଆସୁଛନ୍ତି ଠାକୁର ଦେଖିବା ପାଇଁ ଆମେ କ'ଣ ଜୋର ଚଲେଇପାରିବା ଆମେ ଧୀରେ ଧୀରେ ଯିବା ଦେଖି ଦେଖି ସବୁ ଯିବା ଏଇଟା ଦେଖ ଚାଟ ଫାଟ ସବୁ ପଡ଼ିଛି କେତେ ଆମେ ବୁଲାବୁଲି କରି ଆସିଲେ ଖାଇବା ହେଲା ହଁ ବଢ଼ିଆ ଆଲୋକରେ ସଜା ହେଇଛି ସାଙ୍ଗମାନେ ଆମେ ଏବେ ଗହଣାମାଳ ବଜାରରେ ପହଞ୍ଚିଗଲେ ଆଉ ଏଠାରେ ବଲ୍ ଫଲ ଦେଖି ଧନ ଲିଟିଲି କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ ସବୁ ନେବେ ରାକ୍ଷସ ଏଠି ନାହିଁ ଚାଲ ଇଏ ସବୁ ଆମର ଖେଳନା ଦୋକାନ ଗୁଡ଼ିକ ସବୁ ପଡ଼ିଛି ଇଏ ହେଉଛି ମା ବିମଳାଇ କ୍ଲବ ଯାହା ହଉ ଏ ଗହଣାମାଳରେ ମାଆଙ୍କର ସୁନ୍ଦର ମୂର୍ତ୍ତି ପ୍ରତିବର୍ଷ ହୁଏ ଏଇ କିଛି ବର୍ଷ ହେଲା ମାଆଙ୍କର ଚାନ୍ଦି ମେଢ଼ କରାଯାଉଛି ମୁକୁଟ ହାର ଇଏ ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ତିଆରି ହେଇଛି କାରିଗର ଭାଇମାନେ କେତେ ସୁନ୍ଦର କାରୁକାର୍ଯ୍ୟ ଏଠାରେ ଦେଖାଇଛନ୍ତି ଆମେ ଏବେ ଯିବା ବସ୍ଷ୍ଟାଣ୍ଡ ଛକକୁ ଚାଲିଛି ବେପାର ବଣିଜ ଚାଲିଛି ଆଜ୍ଞା ଆଜ୍ଞା ହଁ ବୁଲା ହେଉଛି ପିଲାଙ୍କୁ ନେଇ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି ସବୁ ବାର ଟାଇପ୍ର ଲାଇଟ୍ ଲାଗିଛି ସେ ଆଉ ଧପ ଧପ ହେଉନି ସେ ସେମିତି ଜଳୁଛି କ'ଣ କହୁଛୁ ମା ଡିଆଁ ଡେଇଁ ସେପଟେ କେଉଁଠି ପଡ଼ିଥିବ ଯିବ ଦେଖିବା ଧୀରେ ଧୀରେ ସନ୍ଧ୍ୟା ଯେତେ ବଢ଼ୁଛି ଲୋକଙ୍କର ଗହଳ ଚହଳ ସେତେ ବଢ଼ୁଛି ସାଙ୍ଗମାନେ ଏବେ ଆସି ଆମେ ନୂଆ ବସ୍ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ ଆଉ ଥାନପତି ମେଢ଼ ପ୍ରତିବର୍ଷ ସୁନ୍ଦର ହୋଇଥାଏ ଏବଂ ଠାକୁର ଯେତେବେଳେ ଭସାଣି ହୁଏ ଏବେ ଆଗେ ବାହାରନ୍ତି ଏବଂ କାନ୍ଧେଇ କାନ୍ଧେଇ ନିଅନ୍ତି ସାଙ୍ଗମାନେ ଇଏ ହେଉଛି ଥାନପତି ପୂଜା ମଣ୍ଡପ ଏଠାରେ ମାଆଙ୍କର ସୁନ୍ଦର ମୂର୍ତ୍ତି ପ୍ରତିବର୍ଷ ହୁଏ ମାଆଙ୍କର ହାର ମୁକୁଟ ଇତ୍ୟାଦି ରୂପରେ ତିଆରି ହୋଇଛି କେନ୍ଦ୍ରାପଡ଼ାର ଏ ପରମ୍ପରା କେଉଁ ବର୍ଷର ବହୁ ବର୍ଷ ଧରି କେନ୍ଦ୍ରାପଡ଼ାରେ ଶ୍ରୀ ଗଜଲକ୍ଷ୍ମୀ ପୂଜା ହୋଇଆସୁଛି 60ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପ୍ରାୟତଃ ଗଳିକନ୍ଦିରେ ହୋଇଥାନ୍ତି ଧୀରେ ଧୀରେ କେନ୍ଦ୍ରାପଡ଼ା ସହରରେ ପ୍ରତିବର୍ଷ ଯେଉଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ ପ୍ରାୟତଃ ଅଧିକାଂଶ ମେଢ଼ ଚାନ୍ଦିରେ ତିଆରି ହେଲାଣି ଜୟ ଜଗନ୍ନାଥ ଜଗନ୍ନାଥ ତମର କେଉଁ କ୍ଲବ ଆମର ହେଉଛି ବଣିଆମାଳ କ୍ଲବ ବଣିଆମାଳ ବଣିଆ ମାଆଙ୍କର ସୁନ୍ଦର ମୂର୍ତ୍ତି ହେଇଛି ସାଙ୍ଗମାନେ ଇଏ ହେଉଛି ପୁରୁଣା ବସ୍ଷ୍ଟାଣ୍ଡ ଛକ ଦେଖନ୍ତୁ କେତେ ଗହଳି ହେଇଥିଲା ଇଏ ହେଉଛି ସାଙ୍ଗମାନେ ପୁରୁଣା ବସ୍ଷ୍ଟାଣ୍ଡ ଛକ ସବୁବେଳେ ଏଠାରେ ଭିଡ଼ ଲାଗି ରହିଥାଏ ଆଉ ପିଲାମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ପଡ଼ିଛି ଆଲୋକରେ ସଜ୍ଜିତ ହୋଇଛି ପୁରୁଣା ବସ୍ଷ୍ଟାଣ୍ଡ ଆଉ ମାଆଙ୍କର ସୁନ୍ଦର ମୂର୍ତ୍ତି ଏଠାରେ ମଧ୍ୟ ହୁଏ ମାଆ ପୁରା ବଢ଼ିଆ ଭାବରେ ସଜ୍ଜିତ ହୋଇଛନ୍ତି ଛୋଟ ଛୋଟ ପିଲାମାନେ ବାପା ମାଆଙ୍କ ସହିତ ଆସିକରି ବଜାରରେ ବୁଲୁଛନ୍ତି କିଣାକିଣି କରୁଛନ୍ତି ଚାଟ୍ ଇତ୍ୟାଦି ଖିଆଖି କରୁଛନ୍ତି ବଢ଼ିଆ ଲାଗୁଛି ଯାହା ହଉ ପାର୍ବଣର ଋତୁ ଯେମିତି ଚାଲିଛି ଦେଖ ଦେଖ ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ କେତେ ଖେଳ ନା ପଡ଼ିଛି ରେ ତା ମୁଣ୍ଡ ଗରମ ହେଲା ଏ ମା ମାନେ ସବୁ ତାଙ୍କ ଗୋଟେ ପିଲାଙ୍କୁ ଧରି ଚାଲିଛନ୍ତି ଆଉ କିଛି ସମୟ ଗଲା ପୁରା ଭିଡ଼ ହେଇଯିବ ଆଉ ବାଇକ୍ ଅଟୋ ଫଟ ନେବା ପାଇଁ ନାକେଦମ ହବ ଏପଟ ବଜାରଟି ସୁନ୍ଦର ଭାବରେ ଆଲୋକରେ ପ୍ରତିବର୍ଷ ସଜାଉଛି କେତେ ଭେରାଇଟିର ଆଲୋକ ସବୁ ଲାଗିଛି ପ୍ରତିବର୍ଷ ନୂଆ ନୂଆ ଲାଇଟ୍ ସବୁ ଲାଗେ ଧନ ଦେଖୁଛ କେତେ ବଢ଼ିଆ ବଢ଼ିଆ ଆଲୁଅ ସବୁ ହଁ
ସାଙ୍ଗ ମାନେ ମଢିଆଳ ବଜାରରେ ପ୍ରତିବର୍ଷ ସୁନ୍ଦର ମାଆଙ୍କର ମୂର୍ତ୍ତି ହୁଏ। ମାଆଙ୍କର ଚାନ୍ଦି ମେଢ଼ ସହିତ ସୁନାର ମୁକୁଟଟିଏ ମଧ୍ୟ ଉପରେ ରହିଛି। ବଡ଼ବଣ୍ଡି ବଜାର ଏଇଟା, ଏ ଲାଇଟ୍ ବି ବଢ଼ିଆ ହେଇଛି ନା କି? ସାଙ୍ଗ ମାନେ ଇଏ ହଉଛି କେଶପୁର ବଜାର। ଏଇଠୁ ଆମେ ରିଟର୍ନ କରିବା ସେପଟେ ତିନିମାଣି ଛକ ଦୁରିଆ ଅନେକ ମେଢ଼ ହୋଇଛନ୍ତି, କିନ୍ତୁ ସମସ୍ତ ଦର୍ଶନ କରିବା ଆଜି ସମ୍ଭବ ନୁହେଁ। ପୁଣି ଆସିବା ଯେହେତୁ ଆମର ଏଇନା ପର୍ବ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ମାଆ ସାନ ମଙ୍ଗଳା କ୍ଲବ। ଧନ ଗାଈ ଦେଖେ, ଧନ ଗାଈ କ୍ଷୀର ଦେଉଛି। ହଁ, ବଢ଼ିଆ ଡେକୋରେସନ୍ ହୋଇଛି, ପୁରା ପ୍ରକୃତିକୁ ନେଇ ହୋଇଛି। ଆଉ ପ୍ରତିବର୍ଷ ଇଏ କ୍ଲବ ମଧ୍ୟ ସୁନ୍ଦର ସାଜସଜା କରନ୍ତି। ଆଉ ଏଠାରେ ପ୍ରାୟତଃ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମୂର୍ତ୍ତି ତିଆରି ହୁଏ। ଇଏ ହେଉଛି ସେ ବରାହ ଲକ୍ଷ୍ମୀ। ବଣିଆମାଳ ଛକରୁ କିଛି ବାଟ ଆସିଲା ପରେ ସାଙ୍ଗମାନେ ଆମେ ଆସି ମହିପାଳ ଛକରେ ପହଞ୍ଚିଗଲେ। ଏଠାରେ ମଧ୍ୟ ସୁନ୍ଦର ମାଆଙ୍କର ମୂର୍ତ୍ତି ହେଇଛି, ଯାଇକରି ଦର୍ଶନ କରିବା। ଲୋକଙ୍କର ଭିଡ଼ ପ୍ରାୟତଃ ଲାଗିଗଲାଣି, ଗାଡ଼ିକୁ ଗାଡ଼ି ପ୍ରାୟତଃ ପଛକୁ ପଛ ଲାଗିଯାଉଛି। ମହିପାଳ ଛକରୁ କିଛି ବାଟ ଆସିଲା ପରେ ତହସିଲ ଅଫିସ୍ ପଡ଼ିବ, ସେଠାରୁ କିଛି ବାଟ ଆସିଲା ପରେ ଜ୍ଞାନପୀଠ ଛକ ପଡ଼ିବ। ଏଠାରେ ପ୍ରତିବର୍ଷ ଶ୍ରୀ ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି କାରିଗର କରନ୍ତି, ଅତି ଆକର୍ଷଣୀୟ ହୋଇଥାଏ ଏ ମୂର୍ତ୍ତି। ଆମେ ଏବେ ତିନିମାଣି ଛକକୁ ଚାଲେ, ଏଇ ଛକରେ ଟିକେ ରହିବା। ପିଲାମାନେ ସେପଟେ ମୀନା ବଜାର ଯଦି ରାମ ମନ୍ଦିର ଯେଉଁ କ୍ୟାମ୍ପସ୍ ରହିଛି ତା ଭିତରେ ପଡ଼ିଥିବ, ସେଟା ଟିକେ ଖେଳାଖେଳି କ'ଣ କରିବେ। ଇଏ ଗୋଟେ ବଢ଼ିଆ ତୋରଣଟିଏ ହେଇଛି ଆମର, ଦେଖନ୍ତୁ। ଇଏ ହେଉଛି ତିନିମାଣି ଛକ, ତିନିମାଣି ପୂଜା କମିଟି। ତିନିମାଣି ଛକରେ ପ୍ରବଳ ଗହଳି, ଆଉ ଗାଡ଼ି ପୁରା ଜାମ୍ ଲାଗି ରହିଛି, ବସ୍ ବି ତା ପଛକୁ ତା ପଛ। ସେ ଭିତରେ ମୀନା ବଜାର ପଡ଼େ ଯିବା, ତହସିଲ ଅଫିସ୍ ପାଖରେ ରାମଜଳି ଘରିକା ପଡ଼ିଛି। ଆଉ ଇଏ ହେଉଛି ଆମର ରାମ ମନ୍ଦିର କ୍ୟାମ୍ପସ୍ ଯେଉଁଟା ପଡ଼ିଛି ଏଇଠି, ଆରି ଭିତରେ ପ୍ରବଳ ଭିଡ଼, ଦୋକାନ ବଜାର ମଧ୍ୟ ଆ ଭିତରେ ବଢ଼ିଆ ବଢ଼ିଆ ଷ୍ଟଲ୍ ଲାଗିଛି, ଫରେକ୍ ମାଲ୍ ସବୁ ପଡ଼ିଛି। ଚାଲ ଚାଲ ଡେଇଁବ, ଚାଲ ଆଉ ଧନ ଲିଟିଲ୍ ଚାଲିଗଲେ, ଟିକେ ତୁ ଯାଇଥାନ୍ତୁ। ଏ ଆସ୍ତେ ଡିଅରେ, ହଁ ଖେଳୁଛନ୍ତି। ହଁ, ଚାଳିଶ ଟଙ୍କା ଉଠା, ଚାଳିଶ ଟଙ୍କା ପ୍ରବଳ ପିଲା ହେଇଗଲେ।
ହେରେ ତମ ପୁଅ କାହିଁ ଏ ଆମର ଆମର ସେପଟେ ଏଇ ଆମର ପୁଅ ସେପଟେ ଏଇ ଲିଟିଲ କି ଦେଖ କି ଡିଆଁ ଡେଇଁଟେ ଏଇଟା କଣ ଏଇ ଧନ ତାର ଚଢ଼ିଲାଣି ଯା ହଉ ମଜା ଗୋଟେ ଆଉ ଧନ ତାର ଏପଟକୁ ଆସିଲାଣି ହଁ ତାର ଏପଟେ ଫାଙ୍କା ଅଛି ହଁ ହଉଛି ବଢ଼ିଆ ହେଉଛି ବଢ଼ିଆ ବଢ଼ିଆ ହେଉଛି ବଢ଼ିଆ ହେଉଛି ଏଇ ଝିଅ କୁଆଡ଼େ ଗଲା କିରେ ଓ ହେଇ ଝିଅ ଆସ ଆସ ହଁ ବଢ଼ିଆ ହେଉଛି ଆଉ ଲିଟିଲ ଆରେ ସେପଟେ ଚା କଫି ଠାରୁ ଆରମ୍ଭ କରି ଆମର ଏ ଚୁସ୍କି ଫୁସ୍କି ସବୁ ପଡ଼ିଛି ଯାହା ହଉ ଏପଟରେ ମୋମୋ ହରିକା ସବୁ ପଡ଼ିଛି ଏ କାଠ ତିଆରି ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି ଏ ଛୋଟିଆ ମିନା ବଜାରଟିଏ ପଡ଼ିଛି ଆଉ ଏଠାରେ ପଟାଟୋ ସ୍ପ୍ରିଙ୍ଗ କେତେ ଲେଖା ଭାଇ ଆଜ୍ଞା ତିରିଶ ଟଙ୍କା ଯାହା ହଉ ପୂଜା ମେଳାରେ ବୁଲିବାର ଗୋଟେ ନିଆରା ଆନନ୍ଦ ସମସ୍ତେ କିଛି ନା କିଛି ଖାଉଛନ୍ତି ଏଠାରେ କେନ୍ଦ୍ରାପଡ଼ାର ରସାବଳୀ ସହିତ ମଥୁରା କେକ୍ ସେପଟେ ଯେଉଁଟା ଚର୍କି ଟାଇପ୍ର ବୁଲନ୍ତି ସିଏ ପଡ଼ିଛି ପିଲା ମଧ୍ୟ ଏନ୍ଜୟ କରୁଛନ୍ତି ଅନେକ ଷ୍ଟଲ୍ ଲାଗିଛି ଆଉ ଏସବୁ କୃତ୍ରିମ ଗହଣା ସବୁ ବଢ଼ିଆ ବଢ଼ିଆ ସବୁ ଖେଳନା ପିଲାଙ୍କର ପଡ଼ିଛି ଆଦରେ ବି ଡିଆଁ ଡେଇଁ ଚାଲିଛି କେତେ ଟଙ୍କା ନେଖା ତିରିଶ ଟଙ୍କା ଭଲ ଲାଗିଲା ଆଉ ଖେଳିଥାନ୍ତ ହଁ ପୁଣି ଆସିଲେ ଖେଳିବ ଆଉ ଭାଇ ପାମ୍ପଡ଼ କେତେ ନେଖା ହଁ ଦଶ ଟଙ୍କା ଦେଲ ଗୋଟେ ଚେଞ୍ଜ ହବ ତ ଶହେ ଟଙ୍କା ହଁ ଦିଅ ମେହେନ୍ଦି ସବୁ ହେଉଛି ନା କ'ଣ ନା ଚିତା କୁଟା ହେଉଛି ଚାଲିଛି ବ୍ୟବସାୟ କ'ଣ କେମିତି ଚାଲିଛି ପିଲାଙ୍କୁ ଦୁଇଟା ଦିଅ ହଁ ଆଗେ ପାମ୍ପଡ଼ ଖାଇବ ତାପରେ ଚାଉମିନ ଫାଉମିନ ଖାଇବ ଟିକିଆ ତୋର ନେ ଆଉ ଗୋଟେ ଦିଅ ଭାଇ ନମସ୍କାର ବାବୁଲି ଭାଇ ବା ବରା ଫରା ଛାଡ଼ି ବର୍ତ୍ତମାନ ଚାଟ ନା କି ହଁ ଆପଣଙ୍କର ଚାଟ ଟିକେ ଖାଇବା ପିଲାମାନଙ୍କୁ ଟିକେ ଭଲ ଭାବରେ ଦିଅନ୍ତୁ ଚାଟ ଖାଇବ ନା କ'ଣ ଖାଇବ ଚାଉମିନ ଖାଇବ ତୁ କ'ଣ ଖାଇବୁ ଚାଟ ଖାଇବୁ ଟିକେ ତୁ ଚାଟ ଖାଇବୁ ନା କି ଧନ ତୁ ଚାଉମିନ ଖାଇବୁ ତାହେଲେ ଟିକେ ଯାଇ ଏଠି ଚାଟ ଖାଇଦେବୁ ତମେ ତାହେଲେ ଚାଉମିନ ଖାଇବ ଆଉ ତୋର କ'ଣ ଚାଟ ନା ଚାଉମିନ ବାବୁଲି ଭାଇ ଏଇନା ମାନେ ବରା ପିଆଜି ବନ୍ଦ ଅଛି ନା କି ପୂଜା ପାଇଁ ଟିକେ ହଉଛି ବୁଲୁଛନ୍ତି ଆଉ ପିଲା
କେନ୍ଦ୍ରାପଡ଼ାର ସବୁଠାରୁ ସୁନ୍ଦର ତୋରଣ ଏଇଠି ହେଇଛି ଦେଖିଲଣି, ଏ ଯୋଉ ରେଲ ଲାଇନ ଯାଇନି ଆମର ଦୁରିଆ ଛକ ପଛରେ ରହିଲା, ଦେଖ କେଡ଼େ ସୁନ୍ଦର ତୋରଣ ହେଇଛି, ବୁଦ୍ଧିଷ୍ଟ ଆର୍କିଟେକ୍ଚର। ये सब सोलर है जी, देखो संभावना ई प्लस सुंदर है जी, देख लो नीतोर सोलर है जी, सोलर सोलर है तुम से हाफ हाफ दियो मार से पटे जागा ना ही बसिया पे से ते रखी खा। हाँ से ते रखी खा कौन राग है नी सी बा राग पकेले नी मु मना कली बा ଉପରେ କ'ଣ ଯିବ କହିଲ? ଟ୍ରେନ୍ ଯିବ, ଟ୍ରେନ୍ ଗଲେ ଏଇଠି ଦେଖିବୁ ଆଉ। ଆଉ ବୁଲିବ ନା ଘରକୁ ଯିବ? ଘରକୁ ଯିବା, ବଲ୍ ନବା। ହଉ କାଲି ଆଡ଼କୁ ଆସିବା ବଲ୍ ନବା ଆଉ। କେମିତିଆ କ'ଣ ହେଇଛି? ଭଲ ହେଇଛି, ସାଙ୍ଗମାନେ। ଇଏ ଥିଲା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର କିଛି ଆକର୍ଷଣ। ଆହୁରି ଅନେକ ମେଢ଼ ଦେଖିବା ରହିଗଲା। ପିଲାମାନେ ଖିଆପିଆ କଲେ, ଠାକୁର ଦେଖିଲେ, ବଜାର ବୁଲିଲେ, ଖେଳକୁଦ ମଧ୍ୟ କଲେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।